candidates of the, for the Rajya Sabha of the Me Too Janata Dal are Sri Amar Patnaik, head of the Me Too Janata Dal 19 Cell, Sri Shashwat Patra, BJD spokesperson, and Sri Ashwini Beth. ଓଡ଼ିଶାରେ ଖାଲି ହୋଇଥିଲା ତିନୋଟି ରାଜ୍ୟସଭା ଆସନ। ସଂଖ୍ୟା ଦୃଷ୍ଟିରୁ ବିଜେଡି ତିନି ଜଣଙ୍କୁ ବିନା ବାଧାରେ ନିର୍ବାଚିତ କରାଇପାରିଥାନ୍ତା, ହେଲେ ତା ନ ହୋଇ ଆବଶ୍ୟକୀୟ ସଂଖ୍ୟା ନଥିବା ଭାଜପା ନିଜର ପ୍ରାର୍ଥୀ ରାଜ୍ୟରୁ ପଠାଇବାକୁ ଯାଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଖାଲି ହୋଇଥିବା ଆସନ ପାଇଁ ପ୍ରଥମେ ତିନି ଜଣ ପ୍ରାର୍ଥୀ ଆଇଟି ସେଲ୍ର ମୁଖ୍ୟ ଅମର ପଟ୍ଟନାୟକ, ମୁଖପାତ୍ର ସସ୍ମିତ ପାତ୍ର ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ଅଶ୍ୱିନୀ ବୈଷ୍ଣବଙ୍କ ନାମ ଘୋଷଣା କରିଥିଲେ। ଏହାର କିଛି ସମୟ ପରେ ଭାଜପା ପକ୍ଷରୁ ଟ୍ୱିଟ୍ ଯୋଗେ ଅଶ୍ୱିନୀଙ୍କୁ ଦଳର ପ୍ରାର୍ଥୀ ବୋଲି ଉଲ୍ଲେଖ କରାଯାଇଥିଲା। ତେଣୁ ଅଶ୍ୱିନୀ ପ୍ରକୃତରେ କେଉଁ ଦଳର ପ୍ରାର୍ଥୀ ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଠିକ୍ 10 ମିନିଟ୍ ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ପୁନର୍ବାର ଗଣମାଧ୍ୟମ ସାମ୍ନାକୁ ଆସି ଭାଜପା ପ୍ରାର୍ଥୀ ଅଶ୍ୱିନୀଙ୍କୁ ବିଜେଡି ସମର୍ଥନ କରୁଛି ବୋଲି ସ୍ପଷ୍ଟ କରିଥିଲେ। About Mr. Ashwini Beth, the Prime Minister spoke to me, as did the Home Minister. We will support the candidature of Mr. Ashwini Beth, who is the Private Secretary of Mr. Vajpayee when he was Prime Minister. ଅଶ୍ୱିନୀଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ତାଙ୍କୁ ଅନୁରୋଧ କରିଥିବା ନବୀନ କହିଥିଲେ। ଏହାପରେ ସନ୍ଦେହ ଦୂର ହୋଇଥିଲା। ବିଜେଡିର ଦୁଇ ଜଣ ଏବଂ ବିଜେପିର ଜଣେ ପ୍ରାର୍ଥୀ ରାଜ୍ୟସଭା ଯିବେ। ସେପଟେ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ରଙ୍କ ନାମ ଘୋଷଣା ପରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। has to be raised at the national level. Our meeting heitla NITI Aayog re all party meeting re mukhyamantri ja koithle sei sab issue gude ko upare ebe kaam karibar achi at the national level. Bor dalara sabhapati mo upare deichanti ashirwad karchanti setpai prathame mu mannyavar mukhyamantri dalara sabhapati Sri Nabin Patnaik ko kritagyata arpan korchi jeu sab karjya gudiko diya jaichi dal tarafru mo pranapana chesta karchi ଏବଂ ଏଇ ଯେଉଁ ରାଜ୍ୟସଭା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ମୋତେ ଦାୟିତ୍ୱ ଦେଇଛନ୍ତି ସେଟାକୁ ଉଚିତ ଭାବରେ ପ୍ରତିପାଦିତ କରିବା ପାଇଁ ମୁଁ ପୂର୍ଣ୍ଣ ମୋର ପ୍ରଚେଷ୍ଟା କରିବି। ବିଜେଡି ଭାଜପା ମେଣ୍ଟ ଥିବା ସମୟରେ ବିଭିନ୍ନ ପ୍ରଶାସନିକ କାର୍ଯ୍ୟରେ ଅଶ୍ୱିନୀ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟକାରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ଆଜି ରାଜ୍ୟ ଭାଜପା କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହିଭଳି ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ YouTube ଚ୍ୟାନେଲ ଧରିତ୍ରୀ ଲାଇଭ।